କୋର୍ଟ ଆଦେଶ ମୁତାବକ ଉଚ୍ଛେଦ ଦାବି କଲେ ଗ୍ରାମବାସୀ। ଗାଁ ରାସ୍ତା ଜବରଦଖଲ ପ୍ରସଙ୍ଗ ନେଇ ତହସିଲଦାରଙ୍କୁ ଭେଟିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଗୁଆମେଳା ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗାଁରେ। ଖବର ଅନୁଯାୟୀ ଗତ 15/12/2020 ଉପଜିଲ୍ଲାପାଳଙ୍କ କୋର୍ଟରେ ଏନେଇ ରାୟ ପ୍ରକାଶ ପାଇଛି ଯେ ସରକାରୀ ଖାତା ନମ୍ବର 1428 ଗ୍ରାମ୍ୟ ରାସ୍ତା ଅଟେ। ମାତ୍ର ଏହା ଉପରେ ସେହି ଗାଁର ନୃସିଂହ ବେହେରା କାଳକ୍ରମେ ସେହି ଜାଗାକୁ ଜବରଦଖଲ କରିବା ସହିତ ଗୃହ ନିର୍ମାଣ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ମାତ୍ର ଜବରଦଖଲକାରୀ ଚକବନ୍ଦୀରେ ତାଙ୍କ ଜମି ସରକାରୀ ଜମିରେ ସାମିଲ ହୋଇଥିବା ନେଇ ଉପଜିଲ୍ଲାପାଳଙ୍କ କୋର୍ଟରେ ଆଶ୍ରୟ ନେଇଥିଲେ, ଯାହା ଏବେ ଖାରଜ ହୋଇଛି। ଏବଂ ଗ୍ରାମ୍ୟ ରାସ୍ତାକୁ ଜବରଦଖଲ ମୁକ୍ତି କରିବା ଲାଗି ତିହିଡ଼ି ତହସିଲଦାରଙ୍କୁ ନିର୍ଦ୍ଦେଶ ହୋଇଥିବା ଉକ୍ତ ଆଦେଶରେ ଦର୍ଶାଯାଇଛି। ତେବେ ତିହିଡ଼ି ତହସିଲ ପକ୍ଷରୁ ସମ୍ପୃକ୍ତ ଜବରଦଖଲକାରୀଙ୍କୁ ତହସିଲ ପକ୍ଷରୁ ହଟିବା ଲାଗି କୁହାଯାଇଥିଲେ ମଧ୍ୟ ଏଯାଏ ହଟିନଥିବାରୁ ଏହାର ଉଚ୍ଛେଦ କରିବା ଲାଗି ଆଜି ଗ୍ରାମବାସୀ ତହସିଲଦାରଙ୍କୁ ଦାବି କରିଛନ୍ତି। ଅନ୍ୟପଟେ ହାଇକୋର୍ଟ ପକ୍ଷରୁ ସାଧାରଣ ଜବରଦଖଲ ଉଚ୍ଛେଦ ଉପରେ ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ କଟକଣା ଲାଗିଥିବା ବେଳେ ସମ୍ପ୍ରତି ଏହା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିବାରୁ କୌଣସି ପଦକ୍ଷେପ ନିଆଯାଉନଥିବା ଜଣାଯାଇଛି। ତେବେ ଆସନ୍ତା ଫେବୃଆରୀ ମାସରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସମ୍ପର୍କରେ ବିହିତ ପଦକ୍ଷେପ ନିଆଯିବ ବୋଲି ତହସିଲ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉ କି ଉକ୍ତ ସରକାରୀ ଜବରଦଖଲ କରିବା ଲାଗି 2016 ଗ୍ରାମବାସୀଙ୍କ ପକ୍ଷରୁ ଲଢ଼େଇ ଜାରି ରହିଥିବା ବେଳେ ଏନେଇ ଅନଶନ ମଧ୍ୟ କରାଯାଇଛି। ତେବେ ଆଗାମୀ ଦିନରେ ଏହି ଜମିକୁ ଜବରଦଖଲ ଉଚ୍ଛେଦ କରାନଗଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କ'ଣ କହିବେ ଆଜ୍ଞା, ଏ ତ 2017 କେସ୍, ଆଜି ପର୍ଯ୍ୟନ୍ତ ଆମେ ସରକାର ଯେଉଁ ନୃସିଂହ ବେହେରା ବିରୁଦ୍ଧରେ କି ପୋଜିସନ ଚାହୁଁଛୁ ଯେଉଁ ଜାଗାକୁ ସରକାରୀ ହାଇକୋର୍ଟ ପର୍ଯ୍ୟନ୍ତ ଏହାର ସବୁ ଲମ୍ବିଛି। ଆମେ ମାସ ମାସ ଧରିକି ବି ଏଠି ଖରାପ ନା ଶୀତ କା କରିକି ବି ସୁଦ୍ଧା ଅନଶନରେ ବସିଥିଲୁ। ଅନଶନ ବସିଲା ପରେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲା କରିବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଆମର ହାଇକୋର୍ଟ ଡିସିସନ୍ ଦେଲା ପରେ ବି ସୁଦ୍ଧା ମାନ୍ୟବର ତିହିଡ଼ି ତହସିଲଦାର ସିଏ 6 ତାରିଖ ନୋଟିସ୍ ଦେଲେ ଯେ ଘର ଭଙ୍ଗା ହେବ ନିଶ୍ଚିତ, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆଜି ପୁଣି କହିଲେ ଯେ ନା, ସେ ପୁଣି ହାଇକୋର୍ଟ ତାଙ୍କର ଡିସିସନ୍ ଦେଇଛନ୍ତି 31 ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ, ଆପଣମାନେ ପଳାନ୍ତୁ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଜୟ ଦାସ, କୋଣାର୍କ ନ୍ୟୁଜ।